नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा हले देखिनबा कोन रहिछि वर्तमान रो हेडलाइंस। आज ओडिसा आसुछन्ति राष्ट्रपति रामनाथ कोविंद आसंता काली राउरकेला आईजीएच सुपर स्पेशलिटी हॉस्पिटल करिवे उद्घाटन 22 श्रीमंदिर कोणार्क परिदर्शन कार्यक्रम राष्ट्रपति गस्त पूर्व व्यापक प्रस्तुति उभय स्थान में सुरक्षा कड़ाकड़ी बांगा डबल मर्डर घटनार अभियुक्त को गिरफ दावी भुवनेश्वर से सद्भावना यात्रा करिवो बीजेपी आज पूर्वाह्न विधानसभा घेराव करिवो भारतीय जनता पार्टी सुवर्णपुर बांक तेतेल गांव अघटन जड़े व्यक्ति को दलदेला दंता इटा भाटी में पशि व्यक्ति को हाथी आक्रमण कर मध्यप्रदेश कान्हा अभयारण्य को फेरीज बाघुणी सुंदरी एक टीम आज ओडिशा आसुवा सूचना देखते व्याघ्र प्रकल्प निर्देशक संजय सिंह टीम अच्छा जड़े प्राणी चिकित्सक और सहकारी निर्देशकों पांच छह जन कर्मचारी राज्य में सर्वसाधारण स्थान में होली खेल कटक घरे रही परिवार सह होली खेल परामर्श एकाठी हो दोलजात्रा पालन को दिजानी अनुमति कोविड नियम अनुयायी मंदिर में पूजार्चना अनुमति ओडिशा रे ऊपर मुहा कोरोना ग्राफ कटक रे पुणी घरोई शिक्षानुष्ठान 17 कर्मचारी पॉजिटिव ने सूचना देला सीएमसी आज आक्रांत हेबो कॉन्टैक्ट ट्रेसिंग। आज विश्व पखाल दिवस खरादिनिया पखाल खाइबार मजा नियारा महाप्रभु निकट रे भी टंक तोरणी भाव स्वतंत्र भाव लागी करा जाय ओडियांक गर्व और गौरवर प्रतीक पखाल एवं आज मोटेरा निर्णायक टी20 मैच विन द सीरीज विन पांचटिकिया मैच विशिष्ट सीरीज रे 2-2 रे बराबर रही खेल। सात दिन परे आज स्वाभाविक हेब गृह कार्य आज स्कूल और गणशिक्षा उच्चशिक्षा विभाग खर्च दाबी रही प्रश्नकाल में महिला शिशु विकास और मिशन शक्ति भिन्नक्षम सशक्तिकरण विज्ञान और कारीगरी दक्षता विकास और वैषयिक शिक्षा हस्तंत बयनशिल्प और सरकारी उद्योग भाई विभाग रही है। कांग्रेस पक्ष आसीबा मुलतवी प्रस्ताव उपर आलोचना हो गत अपराह अधिवेशन सर्वदलीय बैठक बसला पर सुरखुरी चली गृह कार्य दिव्यज्योति महांती आम भुवनेश्वर प्रतिनिधि ए संपर्क में आलोचना जोड़ दिव्य जदि कहवा जे आज सात दिन पर स्वाभाविक हो पारे गृह कार्य जहाँ सूचना आसुच्छे तेज आज गृह के प्रसंगे सब आलोचना हो देखु निवेदिता मुझे आपको प्रथम सूचाई देवा चाहूँगी छः दिन पर गत काली विधानसभा प्रश्नकाल बेस स्वाभाविक होता दीर्घ एक घंटा धरी प्रश्नकाल चली किंतु जो शून्यकाल आरंभ होता शून्यकाल आरंभ में बाचस्पति पूर्व निर्देश क्रमे खाद्य जोगाण मंत्री रणेन्द्र प्रताप स्वाई धान क्रय संपर्क में सरकार आभिमुख्य विषय गृह बृत्ति रखते हैं परवर्त समय मंत्री जो बृत्ति असंतोष प्रकाश कर बीजेपी कक्षत्याग करवर्त समय गृह गोटे प्रकार अचलावस्था जारी रही अपराह अधिवेशन में जितेबाला चारिटा समय अपराह अधिवेशन आरंभ होता से ही समय पुणी थे अचलावस्था लगी रही है जो बाचस्पति दुई थर सबले बैठक डकैते सबले बैठक डकैपर गृह कार्य पुणी स्वाभाविक होता से ही समय राजस्व विपर्य परिचालना और अबकारी विभाग खर्च देवे आलोचना होता तो से दृष्टिकोण सप्तम दिन जितेबाला अपराह अधिवेशन सुरखुरी जाइए आज आशा कराऊँ सात दिन पर आज अष्टम दिन में गृह कार्य स्वाभाविक रहा जेहेतु विरोधी कौन प्रसंग को नहीं गृह मध्यभाग आसवर से संभावना ना शासक दल तैयार अच्छी गृह कार्य सुरखुरी चलाईपाई आज आशा कराऊँ देखिए जी स्वाभाविक रहा गृह कार्य प्रश्नकाल में सतोटी विभाग गुरुत्वपूर्ण प्रसंग आलोचना अच्छी जमीक महिला और शिशु विकास हो विज्ञान और कारीगरी हो कि अन्य जो सब विभाग अच्छी बयन हस्तंत शिल्प भाई अनेक विभाग में गुरुत्वपूर्ण प्रसंग में मंत्री मैंने उत्तर रखे और जो विधायक मैंने जो प्रश्न करेंगे से प्रसंग में मंत्री मैंने उत्तर रखे शून्यकाल बेस गुरुत्वपूर्ण प्रसंग सब आलोचना होवार अच्छी आप जानते बीजेपी पक्ष जहाँ सूचना मिलूँ जगन्नाथ जमी बिक्री प्रसंग को गृह आज बीजेपी उत्थापन करपे सहित लक्ष्मणानंद सरस्वती परिवार को जो 2 लाख टंका फेराइ देवाई जो प्रसंग सामना को आसी एसपी जो चिट्ठी लिखे नहीं मध्य गृह तुम्भितपान हो पाए उभय कांग्रेस और बीजेपी प्रसंग को आनी पारती बीजेपी जहाँ अभिमुख किसी समय पूर्व सूचना मिलता जे बीजेपी 2 प्रसंग को आज शून्यकाल उत्थापन कर गोटे है जगन्नाथ जमी संपर्कित प्रसंग और अन्यटी लक्ष्मणानंद सरस्वती प्रसंग से भाई देखिए मुलतवी प्रस्ताव में आज कांग्रेस पक्ष आगत कराया मुलतवी प्रस्ताव में जहाँ रही पश्चिम ओडिशावासी को निराश कर सरकार पश्चिम ओडिशावासी स्वप्न सह धूलिसात होपक दुर्नीति राज्य सरकार
सरकार उदासीन मनोभाव जो पश्चिम ओडिशा विकास परिषद संपूर्ण भाव में अचल हो पड़ी और से व्यापक दुर्नीति होभली एक शीर्षक कांग्रेस पक्ष मुलतवी प्रस्ताव आगत कर आलोचना हो अपराह अधिवेशन में सबुठ गुरुत्वपूर्ण प्रसंग रही दुई दुईट विभाग खर्च दावी आलोचना रही जो थे आपड़ देखिए स्कूल और गणशिक्षा विभाग होपटे रही उच्चशिक्षा विभाग ये दुईट विभाग खर्च दावी उपर आलोचना हो वार्षिक जो रिपोर्ट रही केते टंका खर्च करों क्यों प्रसंग खर्च हो सब विषय आलोचना हो समय सरकार जो दोष दुर्बलता अच्छी तार गुमर खोली पारती विरोधी जमीक गत काली जानते जो राजस्व विपर्य परिचालना प्रसंग आलोचना होता से समय मोहन माझी जो प्रसंग सामना आनते सीमा बद हो कोटिया प्रसंग हो प्रसंग में सरकार उदासीन मनोभाव जो पड़ोशी राज्य मैंने किभार कब्जा करा जगह आड़ा जमाऊँच से प्रसंग उत्थापन करते कांग्रेस विधायक मैंने तमाम प्रसंग में सरकार घेरी अबकारी विभाग के भाव में सेठी लुटतरा चलती और मदर बना कि राज्य में होती कहीं राजस्व वृद्धि सरकार मद उपर भरोसा करते क्षेत्र उपरको कहीं गुरुत्व दे ना प्रसंग आनते विरोधी मैंने वर्तमान समय जदि स्कूल और गणशिक्षा विभाग को आपड़ देखिए स्कूल और गणशिक्षा विभाग में स्कूल गुड़िक बंद हो जाए विरोधी घेरी पारती सरकार को सभी उच्चशिक्षा विभाग में जो विश्वविद्यालय आईन संशोधन आनी सरकार क्यों ना क्यों बीजेपी सरकार प्रश्न करपे सहित कुलपति चयन यू विभिन्न प्रसंग को नहीं सरकार घेरी पारती विरोधी निवेदिता अर्थात दिव्य जे विरोधी पूरापूरी तैयार अच्छा सरकार को घेरवापी एवं जहाँ आज प्रसंग आलोचना आप कहते जे शिशु विकास और मिशन शक्ति भिन्नक्षम सशक्तिकरण विज्ञान और कारीगरी दक्षता विकास वैषयिक शिक्षा एवं एभली अनेक प्रसंग रही अनुसार आज आलोचना हो कार्यक्रम रही बहुत बहुत धन्यवाद दिव्यज्योति महांती आम भुवनेश्वर प्रतिनिधि इस संपर्क में आमको अपडेट दे मांगा डबल मर्डर घटनार अभियुक्त को गिरफ दावी न्याय पाई बीजेपी सद्भावना यात्रा आज दिन एगारटू बीजेपी कार्यालय बाहरी विधानसभा अभिमुखे बाहर दल महांगारू राजधानी अभिमुखे चारिदिन पदयात्रा करजेपी आज विधानसभा घेराव कर दल राज्य में विपर्यस्त आईन श्रृंखला परिस्थिति महांगा डबल मर्डर और 302 दफा लगी आसामी को सुरक्षा देवा प्रतिवाद में आज पूर्वाह्न बीजेपी विधानसभा घेराव कर तेज महांगारे जो मृत्युर तांडवलीला चली रोकवाई बीजेपी यह पदयात्रा करपटे महांगा मर्डर मामलें आईनमंत्री हाथ सीधासख रही अभियोग करजेपी यह पदयात्रा निश्चय महांगा माटी को शांति फेर आने आशा रखी भारतीय जनता पार्टी प्रथम दिन में महांगा निर्वाचन मंडली रघुनाथ जी पीठ कुलिया पदयात्रा आरंभ कर बीजेपी द्वितीय दिन में जगतपुर प्रतापनगरी तृतीय दिन में प्रतापनगरी राम मंदिर और आज अर्थात चतुर्थ दिन में राम मंदिर बाहरी विधानसभा घेराव कर बीजेपी स्वादिष्ट व्यंजन में मखित हुए ओडिया बार मस तेर पर्व खाद्यप्रिय ओडिया तार अति प्रिय पखाड़ सृष्टि आउ एक निरा दिन मार्च 20 आसिले गाँव सहर आउ झुंपुड़ी तारका होटेल आउ हॉस्टल जाए सबुठ राज भली आइटम सह महकरे भरा पखाड़ कंसा चारिड़े पखाड़ आसर भितर आम राजधानी रोजी किचेन रियारा पखाड़ हाँ परखीचु ओडिया व्यंजन प्रति आकर्षण असल कारण माटी हांडीरे रही पखाळ तोराणी उपरे भासुछि लंका कटा प्याज धनिया पत्र आउ जीरा भजार फुटण पाखरे कदळी पत्र उपरे परसा जाइछि भळकी भळी स्वाद सुगंध और स्वास्थ्यकर गुणरे भरा नाना प्रकारर व्यंजन एभली खाद्यपाई सबुआड़े रही आग्रह आउ उत्साह घर ठारु बाहरे हॉस्टल रे रहुथिबा जुबा वर्ग मध्य आज पखाळ खाई एही दिन को पाळुथिबा कहिछन्ति स्वयं प्रज्ञा कहिछन्ति मोपाई सबुठु प्रिय पखाळ पखाळ को मु बहुत भल पाए एथिरे माछ भजा बड़ी चूरा मिलिगले मोर बेलाए पखाळ उठि जाए राजश्री कहिछन्ति हॉस्टल ठु घर सबुठि मो प्रिय पखाळ पखाळ सहित टिके सुखुआ हो गले मोर आउ कोनसी खाद्य को इच्छा हुए नी बोली कहिछंती सुमंत बहुत भल पाए पखाळ पखाळ तो समस्त भल पांती खाइबा पई ओडिया घरे नॉर्मली पखाळटा समस्त प्रिय जिंस मते भी भल लागे पखाळ पखाळ सहित माछ भजा बढ़ी चूरा साग भजा
ଭଲ ଲାଗେ। ମୁଁ ଚାହିଁବି ପଖାଳର ଯେମିତି ଓଡ଼ିଆ ଘରେ ସମସ୍ତେ ପଖାଳ ପ୍ରିୟ ସେମିତି ପଖାଳକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଆଯାଉ, କାରଣ ସବୁ ଓଡ଼ିଆଙ୍କର ପ୍ରିୟ ଜିନିଷ ହେଉଛି ପଖାଳ। ବହୁତ ହିଁ ମିସ୍ କରୁଛୁ, ଆମେ ଏଇଠି ହଷ୍ଟେଲରେ ହିଁ ପଖାଳ ଖାଉଛୁ ସବୁଦିନ ପ୍ରାୟତଃ କହିବାକୁ ଗଲେ। ଏଇ ଟାଇମ୍ ଗୋଟେ ବେଳେ ଟାଇମ୍ରେ ଯେଉଁ ଖାଇବା ଟାଇମ୍ରେ ପଖାଳ ହିଁ ଖାଉଛୁ, ପଖାଳ ସହିତ ବଡ଼ି ଚୁଡ଼ା ଶାଗ ଭଜା ସ୍ପେଶାଲି ମୋତେ ପସନ୍ଦ। ଆଉ କହିବାକୁ ଗଲେ ସମସ୍ତ ଓଡ଼ିଶାବାସୀ ମୁଁ କହିବି ପ୍ଲିଜ୍ ସମସ୍ତେ ପଖାଳ ଦିବସ ଭଲସେ ପାଳନ କରନ୍ତୁ। ପଖାଳକୁ ନେଇକି ତ ବିଙ୍ଗେ ଓଡ଼ିଆ ମୁଁ ବହୁତ ଗର୍ବିତ, କେବଳ ଓଡ଼ିଶାରେ ନୁହେଁ ସାରା ଭାରତବର୍ଷରେ ପଖାଳ ହେଲା ଆମର ପରିଚୟ। ସୋ ପଖାଳ ବିଙ୍ଗେ ଓଡ଼ିଆ ମୁଁ ଅଭିୟସ୍ଲି ଲାଇକ୍ କରିବି ପଖାଳ ଖାଇବା ଲାଗି। ପଖାଳ ସହ ବେସିକାଲି ମୁଁ ପ୍ରିଫର କରେ ଟିକିଏ ଶୁଖୁଆ, ପଖାଳ ସାଙ୍ଗରେ ଶୁଖୁଆ ହେଇଗଲେ ଟିକିଏ ମଜା ହିଁ କିଛି ଅଲଗା। ସୋ ପଖାଳ ଶୁଖୁଆର କମ୍ବିନେସନଟା ଟିକିଏ ଅପୂର୍ବ ଥାଏ। ସ୍ୱୟଂ ପ୍ରଜ୍ଞା, ରାଜଶ୍ରୀ ଆଉ ସୁମନଙ୍କ ପରି ସହରର ଯୁବପିଢ଼ିଙ୍କ ଫୁଡ଼ ଫଣ୍ଡାର ରସାୟନ ଜଣେ ରାଜଧାନୀର ସାମନ୍ତ ବିହାରରେ ଥିବା ରୋଜି କିଚେନ। ସବୁ ଓଡ଼ିଆ ପର୍ବପର୍ବାଣୀରେ ଭିନ୍ନ ବ୍ୟଞ୍ଜନ ପରଷୁଥିବା ଏହି କିଚେନ୍ର ପଖାଳ ଦିବସ ପ୍ରସ୍ତୁତି ଉପରେ ଟିକେ ନଜର ପକାନ୍ତୁ। ଦେଖନ୍ତୁ କିଭଳି କିଚେନ୍ର ମୁଖ୍ୟ ସରୋଜା ଚୌଧୁରୀ ଯୁବାବର୍ଗଙ୍କ ପସନ୍ଦ ଜାଣିଛନ୍ତି ବୋଲି ଚଟାଣରେ ବସି ପଥର ଶିଳରେ ମସଲା ବାଟୁଛନ୍ତି। ହାତବଟା ମସଲାକୁ ମାଛରେ ଗୋଳାଇ କଦଳୀ ପତ୍ରରେ ବାନ୍ଧି ଗ୍ୟାସ୍ ଚୁଲାରେ ପୋଡ଼ାଯାଉଛି। ଆଗରୁ ପୋଡ଼ା ହୋଇ ରହିଛି ଆଳୁ, ଟମାଟୋ, ଭେଣ୍ଡି ଆଉ ବାଇଗଣ। ଆମ କିଚେନ୍ରେ ଅଦ୍ୱିତୀୟ ହେଉଛି ପଖାଳ ତିଆରି ବୋଲି କହିଛନ୍ତି ଶେଫ୍ ବାସୁଦେବ ମହାନ୍ତି। ଆମେ ଆମ ଟିମ୍ ରୋଜିସ୍ କିଚେନ୍ ଟିମ୍ ତରଫରୁ ଆମର ନୂଆ ରିସର୍ଚ୍ଚ କରିକି ପଖାଳ ଉପରେ ୟୁନିକ୍ ଜିନିଷ ଆମେ ଆଣୁଛୁ ଘରୋଇ ଟାଇପ୍ର, ଯେମିତିକି ସମସ୍ତଙ୍କ ଘରେ ଗ୍ରାଇଣ୍ଡର୍ରେ ୟୁଜ୍ କରନ୍ତି ମସଲା ମସଲି କିଛି ବି, ଆମେ ଶିଳ କରିକି ମାନେ ଯେମିତି ଓଡ଼ିଆ ଖାଦ୍ୟ ଲେସ୍ ମସଲା ଲେସ୍ ଅଏଲ୍ରେ ଆମେ ଇଏ କରୁଛୁ। ଆମର ପଖାଳରେ ରହିବ ବଡ଼ି ଚୁରା, ଶାଗ ଭଜା, ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ଚହ୍ନି ପୋଡ଼ା ଆଉ ଅନ୍ୟାନ୍ୟ ଭଜା ଟାଇପ୍ର କିଛି ନେଇକି ଆମର କିଛି ୟୁନିକ୍ ପଖାଳ ରହୁଛି। ଆପଣ ପୁରା ଦେଶୀ ଖାଦ୍ୟ ପାଇବେ ତା ଦେହରେ। ଓଡ଼ିଆଙ୍କ ଆତ୍ମାକୁ ଶାନ୍ତି ଦିଏ ଗୁଣ୍ଡାଏ ପଖାଳ। ଏମିତି କିଏ ବି ଜଣେ ଓଡ଼ିଆ ମିଳିବା ବିରଳ ଯିଏକି ଦିନେ ବି ପଖାଳ ଖାଇନଥିବ ବୋଲି କହିଛନ୍ତି ରୋଜି କିଚେନ୍ର ମୁଖ୍ୟ ସରୋଜା ଚୌଧୁରୀ। ସରୋଜା କହିଛନ୍ତି ଦେଶ ବାହାରୁ ଆସୁଥିବା ମୋ ସାଙ୍ଗସାଥୀମାନଙ୍କ ଅର୍ଡର ଥାଏ ପଖାଳ ଦେବାକୁ। ପଖାଳ ସାଙ୍ଗକୁ ବଡ଼ିଚୁରା, ବାଇଗଣ, ଟମାଟୋ, ଆଳୁ, ଭେଣ୍ଡି ଆଉ ଜହ୍ନିପୋଡ଼ା ସୋରିଷ ଦେଇ ଛତୁବଟା ସାଙ୍ଗକୁ ମାଛ ଭଜା, ଶାଗ ଭଜା ବିଭିନ୍ନ ବର୍ଗଙ୍କ ସର୍ବୋତ୍ତମ ପସନ୍ଦ ପାଲଟେ। ବଡ଼ିଚୁରା ତ ନଥିଲେ ପଖାଳ ସାଙ୍ଗରେ ଜମିବ ହିଁ ନାହିଁ। ମାଛ ଛଣା ଟିକେ ଥିବ, ମାଛ ଛଣାଟା ବି ବହୁତ ଭଲ ଲାଗେ, ଛୋଟ ମାଛ। ଆଜିକାଲି ଦୁନିଆରେ କ'ଣ ହେଉଛି ନା ସମସ୍ତେ ହେଲ୍ଥ କନସିୟସ୍, ଆମର ଯେଉଁ ଛୋଟ ମାଛରେ ଓମେଗା 3 ଅଛି ସେଇଟା ଯୋଗୁଁ ସ୍ୱାସ୍ଥ୍ୟ ପାଇଁ ବହୁତ ବହୁତ ଭଲ ଲାଗେ, ତ ସେଥିଲାଗି ବହୁତ ଉପକାରୀ। ତ ସେଇ ଛୋଟ ମାଛର ଟିକେ ପତ୍ରପୋଡ଼ା ଏହି ମାନେ ପଖାଳ ସାଙ୍ଗରେ ଯେଉଁ ପ୍ଲେଟର୍ ଆମେ ଯେଉଁ ଦେଉ ଯାହା ସାଇଡ଼୍ରେ ଯେଉଁ ଜିନିଷ ଗୁଡ଼ା ରୁହେ ସେଠାରେ ବହୁତ ତେଲ ମସଲା କମ୍ ଥାଏ, ଯେଉଁଦ୍ୱାରା କି ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ, ପୁଣି ଖାଇବାକୁ ବି ରୁଚିକର ଲାଗେ। ପଖାଳ ସାଙ୍ଗରେ ପଖାଳର ବି ଗୋଟେ କମ୍ବିନେସନ୍ ହେବା ଦରକାର। ପଖାଳଟାକୁ ଭଲ କି ପାଣି ପକାଇକିରି ଖଟା କରିବ, ତା ତେଲ ଟିକେ ଦହି ପଡ଼ିବ, ସୋରିଷ ତେଲ, ଭୃଷଙ୍ଗ ପତ୍ର, ଜିରା, ପଞ୍ଚଫୁଟଣ ଦେଇକି ଟିକେ ଛୁଙ୍କ ଦେବ, ତା ଦେହରେ ଟିକେ ଛୋଟ ଛୋଟ ପିଆଜ କାଟିକି ପକାଇବ, ତା'ପରେ କଞ୍ଚା ଲଙ୍କା ପକାଇବ, ଧନିଆ ପତ୍ର ଟିକେ ପକାଇବ ଆଉ ବ୍ଲାକ୍ ସଲ୍ଟ ଟିକେ ପକାଇବ, ତା'ର ମଜା ହିଁ ଅଲଗା। ଟେବୁଲ ଉପରେ ବଢ଼ାଯାଇଛି ଭଳିକି ଭଳି ପଖାଳର ସାଇଡ୍ ଆଇଟମ୍, ବଡ଼ିଚୁରା, ଶାଗ ଭଜା, କଦଳୀ ଭଜା, ଲଙ୍କା, ଲେମ୍ବୁ, କାକୁଡ଼ି, ଦହି, କଟା ପିଆଜ, ପାମ୍ପଡ଼। ମୁଁ ରୋଜି କିଚେନ୍ରୁ ପଖାଳ ନିଏ, ଅନ୍ୟ ବ୍ୟଞ୍ଜନ ବି ନିଏ, ସବୁଗୁଡ଼ିକ ଟେଷ୍ଟି ବୋଲି କହନ୍ତି ସାମନ୍ତ ବିହାରର ଜଣେ ବାସିନ୍ଦା ଡକ୍ଟର ଉପେନ୍ଦ୍ର ସାହୁ। ସରୋଜାଙ୍କ ସ୍ୱାମୀ ଦିଲୀପ ଚୌଧୁରୀ କହିଛନ୍ତି ମୁଁ ବି ଜଣେ ଫୁଡ୍ ଲଭର, ମୋ ପତ୍ନୀ ସରୋଜା ସ୍ୱାଦ୍ୟକର ବ୍ୟଞ୍ଜନ ପାଇଁ ନିରନ୍ତର ଗବେଷଣା କରି ସବୁ ଖାଦ୍ୟକୁ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟ ଉପଯୋଗୀ କରାଇଛନ୍ତି। ମୁଁ ବି ଟିକେ କମ୍ପ୍ରମାଇଜ୍ କରେନି, ଟିକେ ଦେଖ ସେମିତି କଲେ ହେବ, ଏମିତି କଲେ ହେବ, ଏଣ୍ଡ ତାକୁ ସେ କଥାଟା ମାନିକିରି ବହୁତ ଚେଷ୍ଟା କରେ। ଆଉ ଗୋଟେ ଜିନିଷ ଠିକ୍ ନହେଲେ ତାକୁ ତ ନିଦ ହେବନି, ହଁ ଯାହା ହଉ ଏମିତି କରେ। ଆଉ ଏ ରୋଜିସ୍ କିଚେନ୍ କରିବା ପାଇଁ ସେ ବହୁତ ଷ୍ଟ୍ରଗଲ୍ କରୁଛି, ବହୁତ ପରିଶ୍ରମ କରୁଛି। କିଏ କ'ଣ ମାନେ ପାର୍ଟିକୁଲାର୍ଲି ଦେଖେ ରାତିରେ ଅର୍ଡ଼ର ଆସିଲେ ବି କିଏ କ'ଣ କହିବେ, ଏମିତି ଅସୁବିଧା ହେଉଛି, ମୁଁ ଖାଇବାର ଅଛି କହିଲେ ମୁଁ ଶୋଇଥିବି, ମୁଁ ଉଠିପାରିଲି ଫ୍ରାଙ୍କଲି ସ୍ପିକିଂ ଏତେ ମୁଁ ତାକୁ ଏଇ ସେଇ ଦିଗରେ ସହଯୋଗ କରିପାରେନି, କିନ୍ତୁ ସିଏ ନିଜେ କରେ, ଲୋକଙ୍କୁ ଖୁଆଇବାରେ ତା'ର ଗୋଟେ ଇଣ୍ଟରେଷ୍ଟ ହେବ। କ'ଣ ପଖାଳ ଆମର ନିମ୍ନ ଆୟକାରୀ ଶ୍ରେଣୀଠୁ ଆରମ୍ଭ କରି ସବୁଠୁ ଉଚ୍ଚ ଆୟ ଶ୍ରେଣୀ ଯାଏ ବି ସମସ୍ତେ ପଖାଳ ଖାଆନ୍ତି, ଖାଇବାକୁ ବି ଭଲ ପାଆନ୍ତି। ପଖାଳ ଲାଗି ଆମ ଓଡ଼ିଆଙ୍କର ସ୍ପେଶାଲ୍ ପରିଚୟ ଯେ ଆମେ ପଖାଳ ଖାଉ ବୋଲି।
ଅନେକ ନାଁରେ ପଖାଳକୁ ଅନେକ ଜାଗାରେ କହନ୍ତି, କିଏ ପାଣି ଭାତ କହେ, କିଏ ଆଉ କ'ଣ କ'ଣ କହନ୍ତି, କିନ୍ତୁ ପଖାଳ ସମସ୍ତଙ୍କ ପ୍ରିୟ। ଏ ଜାତିର ଆରାଧ୍ୟ ଦେବତା ମଧ୍ୟ ବ୍ୟଞ୍ଜନ ପ୍ରିୟ। ସେ ଛପନ ଭୋଗୀ, ତାଙ୍କର ଆଶା ଟଙ୍କ ତୋରାଳିରେ। ଅତେବ ଓଡ଼ିଆ ଆଜି ତାର ସବୁଠୁ ପ୍ରିୟ ପଖାଳ ଦିବସରେ ସ୍ୱାଦ, ସୁଗନ୍ଧ ଆଉ ତୃପ୍ତିକର ପଖାଳକୁ କିଭଳି ବା ଭୁଲିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟା 6:00 ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କରିବେ। 21 ରାଷ୍ଟ୍ରପତି ରାଉରକେଲା ଯାଇ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଓ ପରେ ସେଠାରେ ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। 22 ରାଷ୍ଟ୍ରପତି କୋବିନ୍ଦ ପୁରୀ ଓ କୋଣାର୍କ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। 21 ସକାଳେ ରାଷ୍ଟ୍ରପତି ରାଜଭବନରୁ ଭୁବନେଶ୍ୱର ଏୟାରପୋର୍ଟ ଯାଇ ସେଠାରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ଝାରସୁଗୁଡ଼ାରୁ ରାଷ୍ଟ୍ରପତି ରାଉରକେଲା ଗସ୍ତ କରିବେ। 11:00 ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 12:00 ବେଳେ ରାଉରକେଲା ଏନ୍ଆଇଟି ଛାଡ଼ି ଅପରାହ୍ନରେ ରାଷ୍ଟ୍ରପତି ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲକୁ ଉଦ୍ଘାଟନ କରିବେ। ସେହିଦିନ ସନ୍ଧ୍ୟା 6:10 ରାଷ୍ଟ୍ରପତି ଭୁବନେଶ୍ୱର ଆସି ରାଜଭବନରେ ରାତ୍ରିରହଣ କରିବେ। ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ାଇଛନ୍ତି। ଆଲୋକ, ଯଦି କହିବା ଯେ 22 ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି, ଆ ସହିତ କୋଣାର୍କ ମଧ୍ୟ ପରିଦର୍ଶନ କରିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି, କ'ଣ ବନ୍ଦୋବସ୍ତ ହୋଇଛି? ନିଶ୍ଚିତ ନିବେଦିତା, ମହାମହିମ ରାଷ୍ଟ୍ରପତିଙ୍କର ଏହା ହେଉଛି ପୁରୀର ଦ୍ୱିତୀୟ ଗସ୍ତ ଏବଂ 8 March 2018 ମହାମହିମ ରାଷ୍ଟ୍ରପତି ଆସିଥିଲେ। ତାଙ୍କ କୌଳିକ ପଣ୍ଡା ଯିଏ ରହିଛନ୍ତି ନାରାୟଣ ଗୋଚ୍ଛିକାର, ତାଙ୍କୁ ଗର୍ଭଗୃହ ଭିତରକୁ ନେଇ ଦର୍ଶନ କରାଇଥିଲେ ଏବଂ କୌଳିକ ପଣ୍ଡା ଯାହା କହୁଥିଲେ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଭାବବିହଳ ହୋଇଯାଇଥିଲେ। ଯାହା ସମୟ ସୀମା ନିବେଦିତା ଧାର୍ଯ୍ୟ କରାଯାଇଛି, ମହାମହିମ ରାଷ୍ଟ୍ରପତି 8:45 ସମୟରେ ତାଳବଣିଆସ୍ଥିତ ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ସେଠାରୁ ବ୍ଲୁ ବୁକ୍ ସିକ୍ୟୁରିଟି ମାଧ୍ୟମରେ 9:00 to 9:45 ମଧ୍ୟରେ ଅର୍ଥାତ 45 ପାଖାପାଖି ଶ୍ରୀମନ୍ଦିରରେ ବିତେଇବେ। ଆମେ ବିସ୍ତୃତ ଭାବେ ଆଲୋଚନା କରିବା ନିବେଦିତା। ଆମ ସହିତ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ନାରାୟଣ ଗୋଚ୍ଛିକାର ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। କେତେ ଉତ୍ସାହିତ, କାରଣ ଗତକାଲି ଆପଣ କୋଭିଡ ଟେଷ୍ଟ ମଧ୍ୟ ଆପଣଙ୍କର କରାଯାଇଛି, ପ୍ରଶାସନ ଯାହା ଲକ୍ଷ୍ୟ ରଖିଥିଲା, ଯେହେତୁ ମହାମହିମ ରାଷ୍ଟ୍ରପତି 22 ଦିନ ଆସିବେ, ନିର୍ଦ୍ଦିଷ୍ଟ ସଂଖ୍ୟାରେ ସୀମିତ ସଂଖ୍ୟାରେ ସେବାୟତମାନେ ଯିବେ, ଶ୍ରୀମନ୍ଦିର କର୍ମଚାରୀମାନେ ଯିବେ, ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି, କେତେ ଖୁସି ବ୍ୟକ୍ତିଗତ ଭାବରେ, କାରଣ ରାଷ୍ଟ୍ରପତିଙ୍କର ଏହା ଦ୍ୱିତୀୟ ଗସ୍ତ? ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବହୁତ ଖୁସି ଆଜ୍ଞା ଅନୁଭବ କରୁଛି, କାରଣ ଗୋଟେ ଜିନିଷ ହେଲା ଆପଣଙ୍କର ରାଷ୍ଟ୍ରପତି ଯେଉଁ ଆସିଥିଲେ 18/3/2018 ଯେଉଁ ଆସିଥିଲେ, ସେହି ସମୟରେ ସେ ଏତେ ଭାବବିହ୍ୱଳ ହେଇକି ମହାପ୍ରଭୁ ଗର୍ଭଗୃହରେ କହିଥିଲେ, ପ୍ରଭୁ ମୋର ଏଇ ପିରିୟଡ଼ ସମୟ ଭିତରେ ମୋତେ କିନ୍ତୁ ଦୁବାର ବୁଲାଇବେ, ତ ସ୍ୱୟଂ ଜଗନ୍ନାଥ କର୍ତ୍ତାଭିଧାତା ପୁଣି ତାଙ୍କୁ ଆଉ ଥରେ ଡକେଇଛନ୍ତି, ଆଉ ସିଏ ଆସୁଛନ୍ତି ପରମ ଭକ୍ତ ସିଏ ଜଣେ, ତେଣୁ ସେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଆସିଥିଲେ ନିର୍ଦ୍ଦିଷ୍ଟ କିଛି ତଥ୍ୟ ଆପଣଙ୍କ ପାଖରେ, ଯାହା କାଲି ଆମକୁ ଦେଖାଉଥିଲେ ରେଜିଷ୍ଟର ମାଧ୍ୟମରେ କିଛି ତଥ୍ୟ ରହିଛି, ରାଷ୍ଟ୍ରପତି ନିଜେ ମଧ୍ୟ ସିଗ୍ନେଚର୍ କରିଛନ୍ତି ବା ଦସ୍ତଖତ କରିଛନ୍ତି? ରାଷ୍ଟ୍ରପତି କରିନାହାନ୍ତି ଆଜ୍ଞା, କିନ୍ତୁ ତାଙ୍କର ପିତା ଶ୍ରୀ ମୈକୁଲାଲ ଜୀ ଯିଏ ଆସିଥିଲେ ଆଜ୍ଞା ଦେଶ ସ୍ୱାଧୀନ ହେବା 3 ପରେ ସେ ଆସିଥିଲେ ଆଜ୍ଞା, 10/10/1947 ସେଇ ରେକର୍ଡ଼ଟି ଆମ ପାଖରେ ଅଛି, ଶ୍ରୀ ମୈକୁଲାଲ ଜୀ ତାଙ୍କ ବାପାଙ୍କ ନାଁ, ଆଉ ତାଙ୍କୁ ବି ଦସ୍ତଖତ ଆମେ ତାଙ୍କୁ ଦେଖେଇଥିଲୁ। 22 ମହାମହିମ ରାଷ୍ଟ୍ରପତି ପୁରୀ ଆସିବେ, ମନ୍ଦିରକୁ ଯିବେ, ଗର୍ଭଗୃହ ଦର୍ଶନ କରିବେ, ତ ଆପଣ କିଭଳି ପ୍ରସ୍ତୁତ ଅଛନ୍ତି ଏବଂ କ'ଣ କ'ଣ ସବୁ ଦର୍ଶନ କରିବେ, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ ନା ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ବିମଳା ମା ଲକ୍ଷ୍ମୀ ସେମାନଙ୍କୁ ଦର୍ଶନ କରିବେ? ଫାର୍ଷ୍ଟ ଆଜ୍ଞା ତାଙ୍କୁ ଆମେ ସିଂହଦ୍ୱାର ପଟେ ନେଇ 7 ସେପଟେ ଦେଇ ଗୌରବସ୍ତମ୍ଭ, ଗୌରବସ୍ତମ୍ଭରୁ ଆଜ୍ଞା ଭିତରକାଠ, ଭିତରକାଠରୁ ରତ୍ନ ସିଂହାସନ ଗର୍ଭଗୃହକୁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବାକୁ ନେବୁ। ଦର୍ଶନ କରିସାରିଲା ପରେ ମହାମହିମ ଆସିବେ ବେହରଣ ଦ୍ୱାର ହେଇକି ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପରୁ ମାଆ ବିମଳା ମାତା ଆଉ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିକି ସେ ପୁନର୍ବାର ବାହାରକୁ ସିଂହଦ୍ୱାର ପଟେ। କେତେ ଆପଣ ଯେଉଁ କହୁଥିଲେ ରାଷ୍ଟ୍ରପତି ବେଶ ଭାବବିହଳ ହୋଇଯାଇଥିଲେ ଯେତେବେଳେ 8 March 2018 ଆସିଥିଲେ, ବେଶ ଭାବବିହଳ ହୋଇଯାଇଥିଲେ, ରାଷ୍ଟ୍ରପତି ମଧ୍ୟ ମହାପ୍ରଭୁଙ୍କ ଜଣେ ପରମ ଭକ୍ତ। ନିଶ୍ଚିତ ଆଜ୍ଞା। ତା'ପରେ ଏଇ ଯେଉଁ ସମୟରେ ଆଜ୍ଞା ସିଏ ଆସୁଛନ୍ତି, ଦେଖନ୍ତୁ 18/3/2018 ଆସିଥିଲେ, ବର୍ତ୍ତମାନ ଆସୁଛନ୍ତି 22/3/2021 ଆସୁଛନ୍ତି, ଆଉ ଏଇ ସମୟରେ ଗୋଟିଏ ଜିନିଷ ହେଲା, ସବୁଠୁ ବଡ଼ ଜିନିଷ ହେଲା ଆଜ୍ଞା, ଆଜିକାଲି ଯେଉଁ କରୋନା ଚାଲିଛି, ଏଇ କରୋନା ସମୟରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଆଉ ଭାରତର ପ୍ରଥମ ନାଗରିକ ଯିଏକି ସିଏ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ, ସେହି ହିସାବରେ ମହାପ୍ରଭୁ ତାଙ୍କୁ ଡାକିଛନ୍ତି, ତାଙ୍କ ଭକ୍ତକୁ ଡାକିଛନ୍ତି ତାଙ୍କ ପାଖକୁ, ଏବଂ ତାଙ୍କର ଭକ୍ତ ଆଉ ଭଗବାନ ଦୁଇ ଜଣ ମିଳନ ହେଇକି ସିଏ ତାଙ୍କର ଆଳାପ ଆଳାପ କଥାବାର୍ତ୍ତା ହେବେ।
ନିବେଦିତା ସମସ୍ତଙ୍କ ମହଲରେ ଗୋଟେ ଉତ୍କଣ୍ଠାର ମାହୋଲ, ଉତ୍ସାହର ମାହୋଲ, ଯେହେତୁ ମହାମହିମ ରାଷ୍ଟ୍ରପତି ସକାଳ 9:00 to 9:45 ମଧ୍ୟରେ ପାଖାପାଖି 45 ମିନିଟ୍ ମହାପ୍ରଭୁଙ୍କର ଦର୍ଶନ କରିବେ। ନିଶ୍ଚିତ ଭାବରେ ସେବାୟତ ମହଲରେ ବେଶ୍ ଉତ୍କଣ୍ଠା ଉତ୍ସାହିତ, ଏବଂ ଗତକାଲି ମଧ୍ୟ ସମସ୍ତ ସେବାୟତ ଯେଉଁମାନେ ଶ୍ରୀମନ୍ଦିରକୁ ଯିବେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ସେମାନଙ୍କର ମଧ୍ୟ କୋଭିଡ୍ ଟେଷ୍ଟ କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା 9:45 ସମୟରେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ, ଏବଂ 10:25 ସମୟରେ କୋଣାର୍କ ପହଞ୍ଚିବା ପରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ, ଏବଂ ଇଣ୍ଟରପ୍ରିଟେସନ୍ ସେଣ୍ଟରକୁ ମଧ୍ୟ ପରିଦର୍ଶନ କରିବାର ବେଶ୍ ବ୍ୟବସ୍ଥା ରହିଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯାହା ସେ କହୁଥିଲେ ଯେ ଏହା ହେଉଛି ଦ୍ୱିତୀୟ ଗସ୍ତ, ପୂର୍ବରୁ ମଧ୍ୟ 2018 ରାଷ୍ଟ୍ରପତି ପୁରୀ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସେହିପରି ଭାବେ ଯେହେତୁ ଆଜି ଆସୁଛନ୍ତି ରାଷ୍ଟ୍ରପତି, ତେଣୁ 22 ପୁରୀ ଗସ୍ତ ରହିଛି, ଆପରେ କୋଣାର୍କ ପରିଦର୍ଶନ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସମାନ ଭାବେ ସନ୍ତୋଷ ଜେନା ଆମ ଭୁବନେଶ୍ୱର ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଯେହେତୁ 6:00 ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବାର ଏବଂ ରାଜଭବନରେ ରାତ୍ରିଯାପନର ଯାହା କାର୍ଯ୍ୟକ୍ରମ ରହିଛି, ସନ୍ତୋଷ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ ଯେ କିଭଳି ଭାବେ ମକ୍ଡ୍ରିଲ୍ ଚାଲିଥିଲା, ଏବଂ ଯଦି କହିବା ରିହର୍ସଲ୍ ଚାଲିଥିଲା, କିଭଳି ସୁରକ୍ଷିତ ଭାବେ ରାଷ୍ଟ୍ରପତି ଆସିବେ ଏବଂ ପୁରା କାର୍ଯ୍ୟସୂଚୀ ପାଳନ କରିବେ। ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ରାଜଭବନରେ ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିରେ ରାଜଭବନର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ଗୋଟିଏ ରହିବ, ଏବଂ ତା ସହିତ ପୋଲିସ ଏବଂ ଯେଉଁ ଅନ୍ୟ ସୁରକ୍ଷା ବାହିନୀ ସେମାନେ ଦୁଇ ସ୍ତରରେ ରହିବେ, ଏବଂ ରାତ୍ରିଯାପନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, ଏବଂ ଏହା ସହିତ 30 ପୋଲିସ ଫୋର୍ସ ଏବଂ 100 ଏ 100 ଅଫିସରଙ୍କ ଭିତରେ ଆଡ଼ିସନାଲ ଏସ୍ପି ଏବଂ ତାଙ୍କ ସହିତ ଏସ୍ସିପି ଏବଂ ଇନ୍ସପେକ୍ଟର ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଏମାନେ ରହିବେ, ଏବଂ ଏ ସବୁ ସୁରକ୍ଷା ବ୍ୟବସ୍ଥା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ତତ୍ତ୍ୱାବଧାନ ରେ ହିଁ ହେବ। ପୁରା ସୁରକ୍ଷା ବ୍ୟବସ୍ଥାକୁ ସେ ଯାଞ୍ଚ କରିବେ, ଏବଂ ରାଜଧାନୀକୁ ଯେଉଁ ବାହାର ଲୋକ ଯିବା ଆସିବା କରୁଛନ୍ତି, ରାଷ୍ଟ୍ରପତିଙ୍କ ଆଗମନକୁ ଆଖି ଆଗରେ ରଖି ସେମାନଙ୍କ ଉପରେ ପୁରା ନଜର ରଖାଯିବ, ଏବଂ କିଏ କେଉଁଠୁ ଆସୁଛି, କାହିଁକି ଆସୁଛି, ଏବଂ ଟ୍ରାଫିକରେ ବିଶେଷ ଭାବରେ ପରିବର୍ତ୍ତନ କରାନଯିବା ନେଇ ଯେଉଁ କମିଶନର ସୂଚନା ଦେଇଛନ୍ତି, ଏଇଥିପାଇଁ ସୂଚନା ଦେଇଛନ୍ତି କାହିଁକିନା ଯେଉଁ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଇଏ ହେଉଛି ପୁରା ଭିଆଇପି ଏରିଆ, ଯେ ଭିଆଇପି ଏରିଆ ଭିତରେ ସେତେଟା ଟ୍ରାଫିକରେ ପରିବର୍ତ୍ତନ କରିବା କୌଣସି ବି ଆବଶ୍ୟକତା ନଥାଇପାରେ, ବର୍ତ୍ତମାନ ସେ କମିଶନର ଏକଥା ସୂଚନା ଦେଇଛନ୍ତି। ଏବଂ ଯେଉଁ 30 ପୋଲିସ ଫୋର୍ସ ରହିଛନ୍ତି, ତା ବାଦେ ହୋମଗାର୍ଡ ବି ରହିଛନ୍ତି, ଯେଉଁଠି ରାସ୍ତା କାମ ହେଉଛି, ଯେଉଁଠି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେ ସବୁ ସ୍ଥାନରେ ବର୍ତ୍ତମାନ ରହିବେ, ଏବଂ ଏସ୍କର୍ଟର 3, ତା ସହିତ ପାଖାପାଖି 24 କାର୍ ଅଛି, ଏବଂ ତା ଭିତରେ ଯେଉଁ ଟେକ୍ନିକାଲ ଗାଡ଼ି ଅଛି, ଏବଂ ପେଟ୍ରୋଲିଂ ଗାଡ଼ି ଅଛି, କାର୍କେଟ ଗାଡ଼ି ଅଛି, ଏହା ସହିତ ଆମ୍ବୁଲାନ୍ସ, ଫାୟାର ଗାଡ଼ି ଏବଂ ଅନେକ ଭିଭିଆଇପି ଗାଡ଼ି ଅଛି। ଏବଂ କୁହାଯାଉଛି ଯେ ହୁଏତ ରାଷ୍ଟ୍ରପତିଙ୍କ ଗାଡ଼ି ସେଠୁ ଆସିପାରେ, ନହେଲେ ସେ ରାଜଭବନ ଗାଡ଼ିରେ ଯାଇପାରନ୍ତି। ଯଦି କୌଣସି ସୁରକ୍ଷା ବ୍ୟବସ୍ଥାକୁ ଗୁରୁତର ସହକାରେ ନିଆଯାଏ, ତାହେଲେ ଯେଉଁ 25 ଏକା ରଙ୍ଗର ଗାଡ଼ି ଅଛି, ସେଥିରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଅଣାଯାଇପାରେ। ତ ୟା ଭିତରେ ଆଉ ଗୋଟିଏ ମଧ୍ୟ କଥା ଆସୁଛି, ଯେଉଁ ଯିବା ଆସିବାର ପ୍ରୋଗ୍ରାମ ରହିଛି, ଅର୍ଥାତ୍ ପ୍ରଥମେ ରାଉରକେଲା, ତାପରେ ପୁରୀ, କୋଣାର୍କ, ଏସବୁ ଭିତରେ ପ୍ରତ୍ୟେକ ଦିନ ରାଷ୍ଟ୍ରପତି ଏୟାରପୋର୍ଟରେ ଓହ୍ଲେଇବେ, ରାଜଭବନ ଆସିବେ, ପୁଣି ରାଜଭବନରୁ ଏୟାରପୋର୍ଟ ଯିବେ, ଏବଂ ଏ ବ୍ୟବସ୍ଥାକୁ ଲକ୍ଷ୍ୟ ରଖି ପୁରା ପୋଲିସ ଛାଉଣି କରାଯିବ, ଅର୍ଥାତ୍ ପ୍ରତି ଏଣ୍ଟ୍ରି ଏକ୍ଜିଟ୍ରେ ଇନ୍ସପେକ୍ଟର ଲେବର ରାଙ୍କର ଅଫିସରମାନେ ରହିବେ, ଏସ୍ସିପି ଗୋଟିଏ 2-3 ପୋଷ୍ଟ ଆଣିକି ସେମାନେ ମଧ୍ୟ ରହିବେ, ଏବଂ ଆଡ଼ିସନାଲ ଡିସିପି ଯେଉଁ 21 ଜଣ ଅଛନ୍ତି, ସେମାନେ ମଧ୍ୟ ଯେଉଁ 12 ଜଣ ଅଛନ୍ତି, ସେମାନେ ମଧ୍ୟ 5-6 ପୋଷ୍ଟ ଅନ୍ତରାଳରେ ସେମାନେ ମଧ୍ୟ ଜଗିବେ, ଏବଂ ପୁରା ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏବଂ ରାତ୍ରିଯାପନକୁ ଦୃଷ୍ଟିରେ ରଖି ପୁରା ରାତି ତମାମ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ତେବେ ସନ୍ତୋଷ ଜେନା ଆମ ପ୍ରତିନିଧି ଯାହା କହୁଥିଲେ ଯେ ପୁରା ପ୍ରକ୍ରିୟା ଚାଲିଛି ବର୍ତ୍ତମାନ, ଯଦି କହିବା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରା ରାଜଧାନୀ ଚଳଚଞ୍ଚଳ ହୋଇ ଉଠିଛି, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଏବଂ ପୁରା ପ୍ରକ୍ରିୟାର ତଦାରଖ କରିବେ ଡିସିପି ଉମାଶଙ୍କର ଦାସ, ତାଙ୍କୁ ଦାୟିତ୍ୱଭାର ଦିଆଯାଇଛି, କମିଶନରେଟ୍ ପୋଲିସ ପୁରାପୁରି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛି। ସେହିପରି ରାଉରକେଲା ଗସ୍ତ ମଧ୍ୟ ରହିଛି, ଯାହା ସୂଚନା ରହିଛି ଯେ 11:00 ରାଉରକେଲାରେ NIT ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ତେବେ 21 ଯେହେତୁ ଏୟାରପୋର୍ଟରେ ଯାଇ ସେଠାରୁ ଝାରସୁଗୁଡ଼ା ଏୟାରପୋର୍ଟରେ ସେ ପହଞ୍ଚିବେ। ତେବେ କ'ଣ ରହିଛି ଯଦି କହିବା ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏ ସମ୍ପର୍କରେ ଆଲୋଚନା କରିବା, ରାଉରକେଲାରୁ ଆମ ପ୍ରତିନିଧି ଅମ୍ୟରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ାଇଛନ୍ତି। ଅମ୍ୟ, ଯାହା କିଛି ସମୟ ପୂର୍ବରୁ ଆମେ ମଧ୍ୟ ପୂର୍ବ ବୁଲେଟିନ୍ରେ ଆଲୋଚନା କରୁଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ବର୍ତ୍ତମାନ ଅପଡେଟ୍ କ'ଣ? ଯେଉଁ ପ୍ରୋଗ୍ରାମ ରହିଛି, ରାଉରକେଲା ଗସ୍ତ ରହିଛି ରାଷ୍ଟ୍ରପତିଙ୍କର, ଏଥିପାଇଁ ପୁରା ଚଳଚଞ୍ଚଳ ରାଉରକେଲା ସହର
ଗତକାଲି ଠୁ ଏହାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖାସ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଧ୍ୟାନ ଦିଆଯାଇଛି। ଯେଉଁ ସେହି ରାସ୍ତା ଆମେ ଯେଉଁ ରାସ୍ତାରେ ଛିଡ଼ା ହେଇଛୁ, ଏହି ପଟ ଦେଇ ରାଷ୍ଟ୍ରପତି ଯିବେ, ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ସାରିଲା ପରେ ସେ ସିଧା ଏହି ରାସ୍ତାରେ ପୁଣି ଥରେ ବାହାରିବେ ଆଉ ସିଧା ଯିବେ ଆଇଜିଏଚ୍ ପରିସରକୁ। ଆଇଜିଏଚ୍ ରେ ଯୋଉ ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ ତାର ଯୋଉ ଉଦ୍ଘାଟନ କରାହବ, ଲୋକାର୍ପଣ କରାହବ, ଲୋକାର୍ପଣ ଉତ୍ସବରେ ଯୋଗ ଦେବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖିପାରୁଥିବେ ଆଜିଠୁ କିଭଳି ଭାବେ ସୌନ୍ଦର୍ଯ୍ୟକରଣ ଠୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରାଗଲାଣି। ପ୍ରତ୍ୟେକ ଛକରେ ମକ୍ ଡ୍ରିଲ୍ ଚାଲିଛି। ଟ୍ରାଫିକ ଯୋଉ କର୍ମଚାରୀ ମାନେ ରହିଛନ୍ତି, ମୃତୟନ ହୋଇଛନ୍ତି, ନିଶ୍ଚିତ ଭାବେ ଏସ୍ପି ଡିଏସ୍ପି ଜିଲ୍ଲାପାଳ ଏହାର ତଦାରଖ କରୁଛନ୍ତି, ଖୋଦ ତଦାରଖ କରୁଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥାକୁ ରାଷ୍ଟ୍ରପତି ଯୋଉ ରାସ୍ତା ଦେଇ ଯିବେ ଆଉ ଯୋଉ ରାସ୍ତା ଦେଇ ଫେରିବେ ଯୋଉ ସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ ସେ ରାସ୍ତାକୁ ଖାସ କରି ଧ୍ୟାନ ଦିଆହଉଛି ଆଉ ପ୍ରତ୍ୟେକ ଛକରେ ପୋଲିସ କର୍ମଚାରୀ ମୁତୟନ ରହିଛନ୍ତି ଆଉ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ମଧ୍ୟ ଏହାର ତଦାରଖ କରୁଛନ୍ତି ଆଉ ତାଙ୍କର ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ସେ ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରୁଛନ୍ତି ରାଷ୍ଟ୍ରପତି କେମିତି ଆସିବେ, କଣ କୋଉଠି ରହିବେ ଆଉ କଣ ସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି। ଏହାପରେ ରାଷ୍ଟ୍ରପତି ଯେତେବେଳେ ଆସି ପହଞ୍ଚିବେ ତାପରେ ସିଧା ଯାଇ ପହଞ୍ଚିବେ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ। ତାଙ୍କ ସହିତ ରାଜ୍ୟପାଳ ରହିବେ ଯାହା ଆମ ପାଖରେ ସୂଚନା ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଆଉ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିବେ ତ ଅନ୍ୟାନ୍ୟ ବିଧାୟକ ମାନେ ମଧ୍ୟ ରହିବେ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇସାରି ସେ ସିଧା ଯିବେ ରାଉରକେଲା ଆଇଜିଏଚ୍ ପରିସରକୁ ଆଉ ସେଠି ମେଡିକାଲ କଲେଜ ଲୋକାର୍ପଣ କରିବେ ଜାତି ଉଦ୍ଦେଶ୍ୟରେ କିମ୍ବା ରାଉରକେଲା ଲୋକଙ୍କ ଉଦ୍ଦେଶ୍ୟରେ। ଓକେ, ବହୁତ ବହୁତ ଧନ୍ୟବାଦ ଅମିରଞ୍ଜନ ପରିଡ଼ା, ଆମ ରାଉରକେଲା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଯାହା ସେ କହୁଥିଲେ ଯେ 21 ତାରିଖରେ ଯେହେତୁ ରାଷ୍ଟ୍ରପତି ରାଉରକେଲା ଗସ୍ତ କରିବେ ଏବଂ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ପରେ ଆଇଜିଏ ସୁପର ସ୍ପେଶାଲିଟି ହସ୍ପିଟାଲର ମଧ୍ୟ ଉଦ୍ଘାଟନ ରହିଛି, ଯେଉଁଠାରେ କି ଯାହା ସେ ସୂଚନା ଦେଉଥିଲେ ଯେ ଜିଲ୍ଲାପାଳ ରହିବେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିବେ, ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ସାରୁଛୁ, ନମସ୍କାର।